ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା ମଙ୍ଗଳବାର। ତ ସକାଳୁ ପୁଅକୁ ସ୍କୁଲ ପାଇଁ ରେଡ଼ି କରିଦେଲି। ପୁଅ ଏଇଠି ବାହାରିକି ଯାଉଛି। ସକାଳୁ ଆଜି ଫୁଲକୋବି, ବନ୍ଧାକୋବି, ବାଇଗଣ ପକେଇକି, ଆଳୁ ପକେଇକି ଘାଣ୍ଟ ହେଇଥିଲା, ଯାହାକି ବହୁତ ଟେଷ୍ଟ ଲାଗିଲା। ଲାଷ୍ଟରେ ଧନିଆ ପତ୍ର ପକେଇ ଦେଇଥିଲି, ଯାହାକି ଆଉ ଟିକେ ଟେଷ୍ଟ ବଢ଼ିଯିବ, ଯାହାକି ବଢ଼ି ବି ଯାଏ। ଧନିଆ ପତ୍ର ପକେଇଲେ ବହୁତ ହି ଟେଷ୍ଟ ବଢ଼େ ଆଉ ବହୁତ ଭଲ ଲାଗେ। ତ ଆଜିର ରେସିପିରେ ଅଛି ମଞ୍ଜା ପତୁଆ ଆଉ ମଞ୍ଜା ଶାଗ, ସଜନା ଶାଗ ଦେଇ କରିବି। ତ ଚାଲନ୍ତୁ, ଆଜି ମୁଁ ପ୍ରଥମେ କରିନେଉଛି ମଞ୍ଜା ପତୁଆ। ପତୁଆ ପାଇଁ ପିଆଜ ଆଗେ ଭାଜି ନେବି। ପିଆଜ କିଛି ସମୟ ଭାଜିଲା ପରେ ସେଥିରେ ପକାଇଦେବି ମଞ୍ଜା ଆଉ ଆଳୁକୁ କାଟିକି ଧୋଇକି ରଖିଥିଲି, ତ ସେଗୁଡ଼ା ପକାଇଦେଲି। କିଛି ସମୟ ଭାଜିଲା ପରେ, ଅଳ୍ପ ସମୟ ଖାଲି ଟିକେ ଭାଜିଗଲା ପରେ ସେଥିରେ ପକାଇ ଦେଇଥିଲି ହଳଦୀ, ଲୁଣ ସ୍ୱାଦ ଅନୁସାରେ। କିଛି ସମୟ ପୁଣି ଭାଜିଲା ପରେ ମସଲା ପକାଇ ଦେଇଥିଲି। ସୋରିଷ ବଟା ସେଥିରେ ଦେଇଥିଲି, ରସୁଣ, ଜିରା ଅଳ୍ପ, ଆଉ ଧଳା ସୋରିଷ, କଳା ସୋରିଷ ମିଶାଇକି ଦେଇଥିଲି। ଆଉ ବାଟଟା ଟିକେ ବେଶୀ କରିଥିଲି ବୋଲି ଦେଖି ଦେଖି ପକାଉଥିଲି, କାଳେ ବେଶୀ ଦେଲେ ପିତା ହେଇଯିବ। ତ କିଛି ସମୟ ମସଲା, ଆଳୁ, ମଞ୍ଜାକୁ ଭାଜିଗଲା ପରେ ପକାଇ ଦେଇଥିଲି ପାଣି ଯେତିକି ଦରକାର। ଫୁଟିଗଲା ପରେ ଧୀରେ ଧୀରେ ହେଇକି ତ ମଞ୍ଜା ପତୁଆ ହେଇଯିବ, ଯାହାକି ବହୁତ ଟେଷ୍ଟ ଲାଗୁଥିଲା ଆଜି। ହେଲେ ମୁଁ ଆଉ ଲଙ୍କା ବାଟିଥିଲି, ହେଲେ କଞ୍ଚା ଲଙ୍କା ପକାଇଲେ ବି ଭଲ ଲାଗେ। କଞ୍ଚା ଲଙ୍କା ଆଉ ପକାଇନି। ତ ସେଥିରେ ବିଲାତି ବି ପଡ଼ିଥିଲା। ତ ହେଇଗଲା ଏଇଠି ମଞ୍ଜା ପତୁଆ। ତାପରେ ବନେଇଥିଲି ମଞ୍ଜା ଶାଗ। ମଞ୍ଜା ଶାଗ ପାଇଁ ଏଠି ପାଣି ଆଗେ ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ମଞ୍ଜା ପକାଇଦେବା। ମଞ୍ଜା ପକାଇଲା ପରେ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ପାଣି ଏଠି ଢଙ୍କେଇ ଦେଲି, ପାଣିଟା ଜଲ୍ଦି ଫୁଟିବ ବୋଲି। ପାଣି ଫୁଟିଗଲା ତ ମଞ୍ଜା ପକାଇ ଦେଇଥିଲି। ମଞ୍ଜା ଟିକେ ସିଝିଗଲା ପରେ, ପାଣି ଅଳ୍ପ ହେଇଗଲା ପରେ ସେଥିରେ ପକାଇ ଦେଇଥିଲି ସଜନା ଶାଗ। ସଜନା ଶାଗକୁ ଧୋଇକି ଭଲ ଭାବରେ ରୁଞ୍ଚିକି ରଖା ହେଇଥିଲା। ତ ଏବେ ସିଝେଇଗଲା। ସିଝିଗଲା ପରେ କାଢ଼ି ଆଣିଥିଲି। ତାପରେ କରେଇ ଗରମ ହେଇଥିଲା। ତାପରେ ଦେଇଥିଲି ରସୁଣ ଟିକେ, ମୁଁ ବେଶିକି ପକାଇ ଟିକେ ଭଲ ଲାଗିବ ବୋଲି ଛୁଙ୍କଟା ଟିକେ, ରସୁଣ ଛୁଙ୍କଟା ମୋତେ ଟିକେ ବେଶୀ ରସୁଣ ଦେଲେ ଭଲ ଲାଗେ। ଡାଲି ଫ୍ରାଏ କରିବି। ଡାଲି ଫ୍ରାଏ ପାଇଁ ଏଠି ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ମସୁର ଡାଲି ସବୁକୁ ପକେଇକି ସିଝି ମାନେ ରଖିଦେଇଥିଲି ବତୁରିବା ପାଇଁ ଅଧଘଣ୍ଟେ ହେବ। ତରକାରୀ ହଉ ହଉ ଏଗୁଡ଼ା ଦେଇଦେଇଥିଲି, ଭିଜେଇକି ରଖିଦେଇଥିଲି। ତାପରେ ଏବେ ସିଝେଇ ନେବା। ତା ସହିତ ଆଳୁ ପକାଇ ଦେଉଛି। ଡାଲି ସହିତ ଆଳୁ ବି ସିଝିଯିବ ଗୋଟେ ଜାଗାରେ। ତାପରେ ଏଠି ସିଝିଗଲା ଡାଲି ଆଉ ଆଳୁକୁ ତ ସାଇଡ଼୍ କରିଦେଇଥିଲି। ପ୍ରଥମେ ଆଳୁ ଚଟୁଣି ପାଇଁ ଆଜି ଭାଜି ନେଉଛି, ଆଳୁ ଭର୍ତ୍ତା ଆଉ କରୁନି। ସବୁଦିନ ଆଳୁ ଭର୍ତ୍ତା ବି ଜମା ଖାଇବା ପାଇଁ ଇଚ୍ଛା ହୁଏନି। ତ ଏଠି ଚଟୁଣି ପାଇଁ ଆଳୁ ଭାଜିଦେ ପିଆଜ, ସରି, ପିଆଜ ଭାଜିଦେଲି। ପିଆଜକୁ କାଢ଼ି ନେଲି। ତାପରେ ଚାଲନ୍ତୁ, ଡାଲ ଫ୍ରାଏ ପାଇଁ ଏଠି ମୁଁ ନେଇଛି ପିଆଜ ଟିକେ ଅଧିକା, ରସୁଣ, ଅଦା, ତା ସହିତ ଧଣିଆ ପତ୍ର, କଞ୍ଚା ଲଙ୍କା। ପ୍ରଥମେ ଏଠି ଜିରା ପକାଇଦେଲି ତେଲରେ। ତେଲ ଗରମ ହେଇଯାଇଥିଲା। ତାପରେ ପିଆଜ ପକାଇଦେଲି। ଜିରା ଟିକେ ଫୁଟିଲା ପରେ ପିଆଜ ପକାଇ ଦେଇଥିଲି। ପିଆଜ ଟିକେ କଲର୍ ହେଲା ପରେ ସେଥିରେ ଅଦା ରସୁଣକୁ ଛେଞ୍ଚି ଦେଇଥିଲି। ଛେଞ୍ଚିଲା ପରେ ସେଠି ପକାଇ ଦେଇଥିଲି। ସେଟା କିଛି ସମୟ ଭାଜିଲା ପରେ ସେଥିରେ ପକାଇ ଦେଇଥିଲି ଜିରା ଗୁଣ୍ଡ। ମସଲା ଏଇଠି ଭଲ ଭାବରେ ଭାଜିଗଲା ପରେ ଡାଲିକୁ ପକାଇ ଦେଇଥିଲି। ଡାଲି ଟିକେ ଫୁଟିଗଲା ପରେ ସେଥିରେ ଆଉ ଟିକେ ଜିରା ଗୁଣ୍ଡ ପକାଇକି, ଧଣିଆ ପତ୍ର ପକାଇ